ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ପ୍ରୋଗ୍ରାମ ରହିଛି ପୁରୀ ଡିଷ୍ଟ୍ରିକ୍ଟରେ, ଏବଂ ଆମର ପିପିଲି ଆଉ ଏନ୍ଏସି ପିପିଲି ଏନ୍ଏସି ଏବଂ ଡେଲାଙ୍ଗରେ ବି ଆଟ୍ ଏ ଟାଇମ୍ ସେଇ ପ୍ରୋଗ୍ରାମ ଚାଲିବ। ସେ ଇନାଗୁରେଟ୍ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଯେଉଁ ଅଛି, ସ୍ମାର୍ଟ କାର୍ଡ଼ ଇନାଗୁରେସନ୍ ହେବ ଏବଂ ତାକୁ କେମିତି ପୁରା ଶାନ୍ତି ଶୃଙ୍ଖଳାରେ ସିକ୍ୱେନ୍ସ ୱାଇଜ୍ ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ମାନି କମ୍ପ୍ଲିଟ୍ କରିବା ସେଇ ଲକ୍ଷ୍ୟରେ ଆଲୋଚନା କରୁଥିଲୁ।